ଆପଣେଇବା ଶିଖ, ତିରସ୍କାର କରିବା ବି ଶିଖ। ଆଉ ଯେଉଁ ଜାଗାରେ ତମ ପାଇଁ ଇଜ୍ଜତ ନଥାଏ ସେଠୁ ବାହାରି ପଳେଇ ଯିବା ମଧ୍ୟ ଶିଖ। ମନୁଷ୍ୟ କ'ଣ ଅଟେ? କେବଳ ପରିସ୍ଥିତିରେ ବନେଇ ହୋଇଥିବା ଗୋଟିଏ ପୁତୁଲି ଅଟେ। ଖୁସିର କୌଣସି ନିର୍ଦ୍ଧାରିତ ରାସ୍ତା ନଥାଏ। ସବୁ ମନୁଷ୍ୟକୁ ନିଜ ପାଇଁ ନିଜେ ହିଁ ରାସ୍ତା ବନେଇବାକୁ ପଡ଼ିଥାଏ। ଏହି କଥା ଯିଏ ଜାଣିନେଲା ବୁଝିଯିବ କି ଖୁସି ତାର ବାଟ ପାଇଗଲା। ଯେତେ ତ୍ୟାଗ କରିବ ସେତେ ହିଁ ପ୍ରାପ୍ତ ବି ହେବ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଏବଂ ତୃତୀୟ ଦିନ ଭୁଲିଯିବେ। ଏଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା କର ନାହିଁ। କର ଯାହା ଉଚିତ ଅଟେ। ଯେଉଁ କାମ କରି ତମେ ଖୁସି ହୁଅ। ମନେ ରଖ, ଜୀବନ ତମର ଅଟେ। କିଏ ପ୍ରଶଂସା କରିଦେଲେ ସାଙ୍ଗେ ସାଙ୍ଗେ ନାଚିବାକୁ ଲାଗ ନାହିଁ। ମନେ ରଖ, ପ୍ରଶଂସାର ସେତୁ ଭିତରେ ସ୍ୱାର୍ଥର ନଦୀ ବହୁଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସେ ନାହିଁ। ତାର ଆସିବା ଆମ ପାଇଁ ଏକ ଇସାରା ଅଟେ କି ଆମକୁ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଜୀବନରେ ସବୁଠୁ ଖରାପ ଏବଂ ଭଲ କଥା ଏହା ଅଟେ କି ସବୁବେଳେ ରହିବେ ନାହିଁ। ଏହା ଗୋଟିଏ ବୟସ ସୀମା ପରେ ସମସ୍ତେ ବୁଝିପାରନ୍ତି। ଦିନ ଭଲ ହେଉ ବା ଖରାପ ହେଉ ବିତି ଯାଇଥାଏ। ଜୀବନର କିଛି ଅଧ୍ୟାୟ ଏମିତି ଥାଏ, ତାକୁ ଦିନେ ନା ଦିନେ ବିତି ଯିବାକୁ ହିଁ ପଡ଼ିଥାଏ। ଏଥିପାଇଁ ଯିଏ ଆଜି ଆପଣଙ୍କ ପାଇଁ ରହିନାହିଁ ତାଙ୍କୁ ଜବରଦସ୍ତି ଧରି ରଖିବା କ'ଣ ଆବଶ୍ୟକ? ଜୀବନ ସାରା ପଛେ ଏକା ରୁହ, କିନ୍ତୁ ଜବରଦସ୍ତି କାହାକୁ ସମ୍ପର୍କରେ ଯୋଡ଼ି ହୋଇ ରହିବା ପାଇଁ ବାଧ୍ୟ କର ନାହିଁ। ହିସାବ ରଖୁଥାଅ। ଆଜିକାଲି ଲୋକେ ବହୁତ ଜଲ୍ଦି ପଚାରି ଦିଅନ୍ତି କି ତମେ ମୋ ପାଇଁ କ'ଣ ବା କରିଛ? ଜୀବନରେ ଆଗକୁ ବଢ଼ିବା ପାଇଁ କେବେ କେବେ ପଛକୁ ମଧ୍ୟ ଫେରିବାକୁ ପଡ଼ିଥାଏ। ଯଦି ସମ୍ଭବ ହୁଏ ତେବେ ସିଧାସଳଖ ମନା କର। କାହାକୁ ମଧ୍ୟ ନିଜ ପାଇଁ ଅପେକ୍ଷା କରାଅ ନାହିଁ। ଦୁନିଆରେ କିଛି ମନୁଷ୍ୟ ଏମିତି ଅଛନ୍ତି ଯାହାକୁ ତମେ କେତେ ବି ଭଲ ପାଇବା ଦିଅ, ସ୍ନେହ ଦିଅ କି ସମ୍ମାନ ଦିଅ ନା କାହିଁକି, ଶେଷରେ ସିଏ ତମକୁ ଧୋକା ହିଁ ଦେଇଥାଏ। କାହିଁକି ନା ତମେ ଲୋକଙ୍କର ଅଭ୍ୟାସକୁ ବଦଳେଇ ପାରିବ ନାହିଁ। ଯଦି କିଏ ଆପଣଙ୍କ ସହ ରହିବାକୁ ଚାହେଁ ନାହିଁ ତାହେଲେ ତାଙ୍କୁ ଆଜାଦ କରିଦିଅ। ଧରିକି ରଖିଥିବା ସମ୍ପର୍କରେ କେବେ ମଧ୍ୟ ଶାନ୍ତି ମିଳେ ନାହିଁ। ଜରୁରୀ ନୁହେଁ କି ମିଠା ଖୁଏଇକି ହିଁ ମୁହଁ ମିଠା କରାଯାଏ। କାହାକୁ ପଦେ ମିଠା କଥା କହିକି ମଧ୍ୟ ତା ଜୀବନର ସ୍ୱାଦ ମିଠା କରାଯାଇପାରେ। ତମେ ଜାଣିଛ କି ଲୋକେ ଆମକୁ କ'ଣ ପାଇଁ ଖାତିର କରନ୍ତି ନାହିଁ? କାହିଁକି ନା ଆମେ ତାଙ୍କୁ ଏହା ପ୍ରଥମେ ହିଁ ଜଣେଇ ଦେଇଥାଉ କି ଆମେ କେବଳ ତାଙ୍କ ପାଇଁ ହିଁ ଅଛୁ। ତେଣୁ ତାଙ୍କୁ ଲାଗେ କି ସିଏ ଯେବେ ଚାହିଁବେ ସେବେ ଆମର ଫାଇଦା ଉଠେଇ ପାରିବେ।